ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଆଣ୍ଡ ଶୁଭକାମନା। ଆସନ୍ତୁ ଶୁଣିବା ଭାଇ ଭଉଣୀର ଏକ ସୁନ୍ଦର କାହାଣୀ। ଗୋଟିଏ ଗାଁ ଥିଲା। ସେ ଗାଁରେ ରହୁଥିଲେ ବାପା, ମା, ଭାଇ, ଭଉଣୀ। ବହୁତ ହସ ଖୁସିରେ ପରିବାରଟି ଚଳୁଥିଲା। ମା ବାପା ଦୁହେଁ ଝିଅକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ଠାରୁ ଅଧିକ ଭଲ ପାଏ ତା ଭାଇ। ସେ ତା ଜୀବନ ଠାରୁ ବି ଅଧିକ ଭଲ ପାଉଥିଲା। ସେ ତା'ର ଭଉଣୀ ଯେତେବେଳେ ଯାହା ମାଗେ, ସେସବୁ ତାକୁ ଦେଇଥାଏ। ଭାଇକୁ ଭାରି କଷ୍ଟ ହେଲେ ବି ତାକୁ କିଛି କେବେ ଫରକ ପଡ଼େ ନାହିଁ, କାରଣ ତା ଭଉଣୀର ଖୁସି ତା ଆଗରେ ସବୁକିଛି। ସେ ନିଜର କଷ୍ଟ ଦୁଃଖକୁ ସବୁ ଭୁଲିଯାଏ ଆଉ କେତେବେଳେ କୁହେ ନାହିଁ ଯେ ମୋତେ ଭାରି କଷ୍ଟ ହେଉଛି, ମୁଁ ଏଇଟା କରିପାରିବିନି କି ମୁଁ ଆଣି ଦେଇପାରିବିନି। ସେମିତି ନୁହେଁ। ପୁଅଟିକୁ ବାପା ମା ଦୁହେଁ ବହୁତ ବୁଝାନ୍ତି ଯେ ଝିଅ ପର ଘରେ, ସେ ପର ଘରକୁ ଚାଲିଯିବ, ତୁ ତାକୁ କାହିଁ ଏତେ ଭଲ ପାଉଛୁ? ପୁଅଟି ମା ବାପା ଦୁହିଁକୁ, ଦୁଇ ଜଣଙ୍କୁ ଭାରି ବୁଝାଏ ଯେ କହେ, "ମା, ସେ ମୋର ଏକମାତ୍ର ଅଲିଅଳି ଭଉଣୀ। ମୁଁ ତା ପାଇଁ ସବୁକିଛି କରିପାରିବି। ଆଉ ସିଏ ଯଦି ରାଗି ରୁଷି ବସିବ, ମୁଁ ଭାଇ ହିସାବରେ ମୋତେ କ'ଣ ଭଲ ଲାଗିବ? ମୋତେ ଜମା ଭଲ ଲାଗିବନି। ମା, ମୁଁ ତାକୁ ବହୁତ ଭଲ ପାଏ। ଆଉ ସିଏ ଯଦି ମୋ ଜୀବନ ମାଗେ, ତାହା ବି ମୁଁ ତାକୁ ଦେଇଦେବି।" ଝିଅଟି ଧୀରେ ଧୀରେ ବଡ଼ ହେଲା। ସ୍କୁଲ ଛାଡ଼ି କଲେଜ ଗଲା। ତାର ଭାଇ ଭାରି ଖୁସି ହୁଏ, କାହିଁକି ନା ସେ ଗୋଟେ ଦିନ ମଜୁରିଆ ଥିଲା। ତା ମନରେ ଅସୁପାରି ଆଶା ଆଉ ବହୁତ ବଡ଼ ସ୍ୱପ୍ନ ଦେଖୁଥିଲା। ସେ ତା ଭଉଣୀକୁ ଗୋଟିଏ ଶିକ୍ଷିତ କରିବାକୁ ଚାହୁଁଥିଲା। ଚାକିରି କରିବ ବୋଲି ମଧ୍ୟ ଭାବୁଥିଲା। ତା ଭଉଣୀ କିନ୍ତୁ ଜିଦଖୋର ପ୍ରକୃତିର ଝିଅଟି ଥିଲା। ସେ ସମସ୍ତଙ୍କ ମୁହଁରେ ଭାରି ଜବାବ ଦେଉଥିଲା। ଗୋଟେ କଥା ତଳେ ପକାଏ ନାହିଁ। ସେ କାହାକୁ ଭଲ ଲାଗିବ କି ଖରାପ ଲାଗିବ, କିଛି ଭାବେ ନାହିଁ। ସେ ସମସ୍ତଙ୍କ ମୁହଁରେ ଠିକ୍ ଠାକ୍ ଉତ୍ତରର ଜବାବ ଦିଏ, କିନ୍ତୁ କାହାକୁ ଡରେ ନାହିଁ କି କାହାକୁ କିଛି ମାନେ ନାହିଁ। ଦିନେ ସେଇ ଦିନ ମଜୁରିଆର ଭଉଣୀ ବହୁତ ବଡ଼ ଚାକିରିଟେ ପାଇଲା ଗୋଟେ ଅଫିସରେ। ପ୍ରଥମ ଦିନ ସେ ଘରୁ ବାହାରିଲା। ବାପା, ମା, ଭାଇକୁ ପ୍ରଣାମ କଲା। ଗାଈ ଗୋରୁକୁ ବି ପ୍ରଣାମ କଲା ଆଉ ବାହାରିଗଲା। ମା ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅଫିସରେ ପହଞ୍ଚିଲା। ସେଠି ତାର ବହୁତ ଜୋରେ ପାଟିତୁଣ୍ଡ ହେଲା ଅଫିସ ଲୋକଙ୍କ ସହିତ। ସେଠୁ ଆସିଲା ଭାରି ମନ ଦୁଃଖ। ତା ଭାଇ ତାକୁ ଦେଖି ପଚାରିଲା, "ଆରେ, ତୋର ଆଜି ଅଫିସରେ ସବୁ ଠିକ୍ଠାକ୍ ତ? ଆଜି ପରା ପ୍ରଥମ ଦିନ, ତୁ କାହା ସହିତ ପାଟି କରିନୁ ତ?" ସେ ଭାରି ଗରଗର ହେଲା। ଭାଇ ପଚାରିଲା, "ସେ ଅଫିସର ଲୋକମାନେ ଭଲ ନୁହେଁ ବୋଧେ?" ତା ଭାଇ ତାକୁ କହିଲା, "ତୋ ଉପରେ ସେମାନେ ରାଗୁଛନ୍ତି। ସେମାନେ ଜମା ଭଲ ଲୋକ ନୁହନ୍ତି।" ସିଏ କହିଲା, "ମୁଁ ଚାକିରି ଛାଡ଼ିଦେବି ଭାଇ। ତମେ ଠିକ୍ କଥା କହିଛ। ସେ ଅଫିସର ଲୋକମାନେ ଜମା ଭଲ ଲୋକ ନୁହନ୍ତି। ଖାଲି ମୋ ଉପରେ ଗରଗର ହେଉଛନ୍ତି ଆଉ ମିଛଟାରେ ମୋ ନାଁରେ ବହୁତ କଥା କହୁଛନ୍ତି। ଭାଇ, ସେମାନେ ଜମା ଭଲ ଲୋକ ନୁହନ୍ତି। ଆଉ ମୁଁ ସେ ଅଫିସ ଜମା ଯିବିନି କି ଚାକିରି ମଧ୍ୟ କରିବି ନାହିଁ।" ଭାଇ ମନରେ ଚିନ୍ତା କଲା ଯେ ତାର ଏଇଭଳି ବ୍ୟବହାର ପାଇଁ ସମସ୍ତେ ବହୁତ ଦୁଃଖ ପାଉଛନ୍ତି। କେମିତି ତା ବ୍ୟବହାର ସୁଧରିବ, ସେ ବିଷୟରେ ଚିନ୍ତା କଲା। ସେ ତାର ଭଉଣୀକି କହିଲା, "ତୁ ତ ଅଫିସରେ 3ରୁ 4 ମାସ ସେ ଅଫିସରେ କାମ କର ଆଉ ସମସ୍ତଙ୍କୁ ମିଠା କଥା କହ ଆଉ ସମସ୍ତଙ୍କୁ ସମ୍ମାନ ଦେ।" ସିଏ କିନ୍ତୁ ଭ୍ରୂକ୍ଷେପ କରେନି। ତହିଁ ପରଦିନ ଅଫିସ ଗଲା। ଅଫିସ ଯାଉ ଯାଉ ପୁଣି ଲୋକଙ୍କ ସହିତ ଯେଉଁ କଥାକୁ ସେଇ କଥା। କିନ୍ତୁ ଠିକ୍ ସେତିକି ବେଳେ ତାର ମନେ ପଡ଼ିଲା ତା ଭାଇ କହିଥିବା କଥା ଉପରେ। ସେ ଧ୍ୟାନ ଦେଲା। କେହି କିଛି କହିବା ପୂର୍ବରୁ ସେ ତାର ନିଜର ପୂର୍ବ ବ୍ୟବହାର ସବୁ ସୁଧାରିବାକୁ ଚେଷ୍ଟା କଲା ଆଉ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କଲା। ଝିଅଟିର ଭାଇ ତାକୁ ଡାକିଲା ଆଉ କହିଲା, "ଟିକେ ତାର ବଡ଼ ଅଫିସର ବାବୁଙ୍କୁ ଫୋନ୍ ଲଗା। ମୁଁ ସେ ଅଫିସର ବାବୁ ସହିତ କଥା ହେବି।" ଝିଅଟି ପଚାରିଲା, "କ'ଣ ପାଇଁ ଭାଇ?" ତା ଭାଇ କହିଲା, "ତୁ ପରା ଚାକିରି ଛାଡ଼ିଦେବୁ, ସେଇ ବିଷୟରେ।" "ଓହୋ, ସେଇ ବିଷୟରେ। ନା ନା ଭାଇ।" ଝିଅଟି କହିଲା, "ଭାଇ, ମୁଁ ଚାକିରି ଛାଡ଼ିବି ନାହିଁ। ସିଏ ଲୋକମାନେ ଭାରି ଭାରି ଭଲ। ମୁଁ ସେଠି ବଦମାସ କରୁଥିଲି, କିନ୍ତୁ ସେମାନେ ଖରାପ ନୁହନ୍ତି ଭାଇ। ସେମାନେ ଭାରି ଭଲ ଭାଇ। ପ୍ଲିଜ୍, ମୁଁ ସେଠି 3 ମାସ ପାଇଁ ନୁହଁ ଭାଇ, ବରଂ ସବୁଦିନ ସେଇ ଅଫିସରେ ଚାକିରି କରିବାକୁ ଚାହେଁ। ପ୍ଲିଜ୍ ଭାଇ, ତମେ ଆମ ବଡ଼ ବାବୁଙ୍କୁ ଫୋନ୍ କର ନାହିଁ।" ଝିଅଟି ନିଜେ ନିଜର ଭୁଲ ବୁଝିପାରିଲା। ଖରାପ ବ୍ୟବହାର ପାଇଁ ସମସ୍ତେ ତା ଉପରେ ଚିଡ଼ଚିଡ଼ ହେଉଥିଲେ। ସେ ନିଜେ ଜାଣିପାରିଲା ଯେ ମୁଁ ଏଇଭଳି ବ୍ୟବହାର ଦେଖାଉଥିଲି ବୋଲି ମୋ ଉପରେ ସମସ୍ତେ ଚିଡ଼ଚିଡ଼ ହେଉଥିଲେ। ସେ ତା'ର ଅଫିସ୍ ଷ୍ଟାଫ୍ଙ୍କ ସହ ମିଳିମିଶି କାମ ସୁଚାରୁ ରୂପରେ କରିଚାଲିଲା ଏବଂ ଅଫିସର ଷ୍ଟାଫ୍ମାନେ ମଧ୍ୟ ତାକୁ ବହୁତ ଭଲ ପାଇଲେ ଆଉ କାମ ଗୁଡ଼ିକୁ କରିବା ପାଇଁ ତାକୁ ସୁଯୋଗ ଦେଲେ। ସେ ମଧ୍ୟ ବହୁତ ଖୁସି ହୋଇ କାମ କଲା ଆଉ ହେଲୋ ଘରକୁ ଫ୍ରେଣ୍ଡସ୍, ଖୁସି ହେଇ ଫେରିଲା। ମୁଁ ତା ସାଇଶ୍ରୀ। ଭାଇ ମଧ୍ୟ ବହୁତ ଖୁସି ହେଲା ଏହି ଆଉ ତା ବାପା ମା କାହାଣୀଟି ଯଦି ସମସ୍ତେ ଆପଣମାନଙ୍କୁ ତା ଭଲ ଭାଇକୁ ଲାଗିଲା, ବହୁତ ପାଇଲେ। ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆଗକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ସାଇରାମ।